ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତି, ସଦସ୍ୟ ନା ଆସିଲେ ଭିସିର ବ୍ୟବସ୍ଥା। ସେପ୍ଟେମ୍ବର ପହିଲାରୁ ଆରମ୍ଭ ହୋଇଯିବ ବିଧାନସଭା ଅଧିବେଶନ। ସେପ୍ଟେମ୍ବର ପହିଲାରୁ ହେବାକୁ ଥିବା ବିଧାନସଭା ଅଧିବେଶନ ସୁରୁଖୁରୁରେ ସମାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ନୀତି ନିୟମ ସେ ଗୃହରେ ପରିଚାଳନା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ସଦସ୍ୟ ବା ସଦସ୍ୟମାନେ ଗୃହକୁ ଆସିପାରିବେ ନାହିଁ ତାଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯିବ। ଅସୁସ୍ଥତା ଯୋଗୁଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବିରୋଧୀ ଦଳ ନେତା, ସେ ଯଦି ଗୃହ କାର୍ଯ୍ୟରେ ସାମିଲ ହେବାକୁ ଚାହିଁବେ ତାଙ୍କ ପାଇଁ ମେଡିକାଲର ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯିବ ବୋଲି ବାଚସ୍ପତି କହିଛନ୍ତି। ବିଭିନ୍ନ ବିଲ୍ ଆଲୋଚନା ତାରିଖା ଚିହ୍ନିତ ପ୍ରଶ୍ନ ପ୍ରଶ୍ନକାଳ ଶୂନ୍ୟକାଳ ରହିଛି, ସମସ୍ତଙ୍କୁ ନେଇ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ବାଚସ୍ପତି ଆଶା ପ୍ରକାଶ କରିଛନ୍ତି। ଏନେଇ ସର୍ବଦଳୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କ୍ରୀଡ଼ା ଦିବସରେ ରାଜ୍ୟର 5 କ୍ରୀଡ଼ା ସାମ୍ବାଦିକ ସମ୍ମାନିତ। କ୍ରୀଡ଼ା ଉତ୍ସବ ଉତ୍କଳ କ୍ରୀଡ଼ାଟି ସ୍କୁଲର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ରାଜ୍ୟର 5 ଜଣ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ଉତ୍କଳ କ୍ରୀଡ଼ାଟି ସ୍କୁଲ ପରିସରରେ ଥିବା ଆଜି ଏହି ପୁରସ୍କୃତ ସମାରୋହ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦିଲୀପ ନାୟକ, ଦିଲୀପ ତିର୍କି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଯୋଗ ଦେଇଥିଲେ। କ୍ରୀଡ଼ା ସାମ୍ବାଦିକଙ୍କୁ ପୁରସ୍କାର ମଧ୍ୟ ସେମାନେ ପ୍ରଦାନ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅନାଥଙ୍କ ସାହା ଆଶୀର୍ବାଦ, 5000 ଅଧିକ ଶିଶୁଙ୍କୁ ସହାୟତା ପ୍ରଦାନ। କୋଭିଡ୍ର ଅନାଥ ଶିଶୁମାନଙ୍କୁ ଅପଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରି 18 ବର୍ଷ ଯାଏଁ ଭତ୍ତା ଦେଉଛନ୍ତି। ଏପ୍ରିଲ ପହିଲାରୁ 5000 ଅଧିକ ଅନାଥ ଶିଶୁଙ୍କୁ ସହାୟତା ପ୍ରଦାନ ହୋଇସାରିଛି, ଯେଉଁଥିରେ ଉଭୟ ବାପା ମାଆଙ୍କୁ ହରାଇଥିବା ଶିଶୁଙ୍କ ସମେତ ଜଣେ ଅଭିଭାବକଙ୍କଠାରୁ ହରାଇଥିବା ମଧ୍ୟ ଶିଶୁ ସାମିଲ ଅଛନ୍ତି। ଗତବର୍ଷଠାରୁ ରାଜ୍ୟର କୋଭିଡ୍ କାୟା ବିସ୍ତାର କରିଛି, ସେହି ସମୟରେ ଅନାଥ ହୋଇଥିବା ଶିଶୁମାନଙ୍କୁ ସାମିଲ କରିବାକୁ ଶିଶୁ ଯତ୍ନ ଅନୁଷ୍ଠାନ ନିବେଦନ କରିଥିଲେ। ଅନାଥ ଶିଶୁଙ୍କ ପାଠପଢ଼ା ପାଇଁ ଗ୍ରୀନ୍ ପ୍ୟାଲେସ୍ ଯୋଜନା କରାଯାଇଛି, ଏଥିସହିତ ମଧୁବାବୁ ପେନ୍ସନ୍ ଯୋଜନାରୁ ମଧ୍ୟ ସହାୟତା ମିଳୁଛି। ପରବର୍ତ୍ତୀ ଖବର, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତି ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ସବୁ ପ୍ରସ୍ତୁତି ସରିଥିବାର କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାରେ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ 10,000 ରୁ 20,000 ନୂତନ ମାମଲା ସାମ୍ନାକୁ ଆସିବ, ତାକୁ ଆଧାର କରି ଟାସ୍କଫୋର୍ସ ଗଠନ କରାଯାଇଛି। ସେହି ଟାସ୍କଫୋର୍ସ ଏବଂ ଷ୍ଟାଟିକ୍ ଟାସ୍କଫୋର୍ସ ତେବେ ତୃତୀୟ ଲହର ପରିଚାଳନା ଏସ୍ଓପି ମଧ୍ୟ ତିଆରି ହୋଇଛି, ଯେଉଁଥିରେ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ମେଡିକାଲ କଲେଜମାନଙ୍କୁ ଏହି ଏସ୍ଓପି ପାଳନ କରିବା ନିମନ୍ତେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥିବାର ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହା ସହ ଓଏମ୍ସିଏଲ୍ର ପର୍ଯ୍ୟାପ୍ତ ପରିମାଣରେ ଡ୍ରଗ୍ସ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶିଶୁମାନଙ୍କ ପାଇଁ 2,390 ସାଧାରଣ ସାଙ୍ଗକୁ 610 ଆଇସିୟୁ ବେଡ୍ ରେଡି ରହିଛି ବୋଲି ଓ ଶିଶୁ ଭବନ ମଧ୍ୟ ପ୍ରସ୍ତୁତ ଥିବା ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନ୍ ଷ୍ଟେସନ ଏବଂ ସ୍ମାର୍ଟ ସ୍କୁଲ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ। ଜି ଉଦୟଗିରିର ଗ୍ରୀନ୍ ଷ୍ଟେସନ, ବାଳିକା ବିଶ୍ୱ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଏତଦ୍ ବ୍ୟତୀତ ରାଇକେରାର ମାଣ୍ଡାସୁର ମଧ୍ୟ ଗସ୍ତ କରିଥିଲେ। 132 KV ଗ୍ରୀନ୍ ଗ୍ରିଡ଼ର କାମ କେତେ ଦୂର ପର୍ଯ୍ୟନ୍ତ ସମ୍ପନ୍ନ ହୋଇଛି ଏବଂ ବାଳିକା ବିଦ୍ୟାଳୟର ସ୍ମାର୍ଟ ସ୍କୁଲର କମ୍ପ୍ୟୁଟର ଲ୍ୟାବ୍, ପାଠାଗାର, ଶ୍ରେଣୀଗୃହ ଦେଖିବା ସହିତ କାର୍ଯ୍ୟକ୍ରମ କିପରି ଆଗେଇ ପାରିବ ସେ ଉପରେ ଗୁରୁତ୍ୱାରୋପ ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ କନ୍ଧମାଳ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପାଣିପାଗ ଖରାପ ଥିବା ସତ୍ତ୍ୱେ ସଚିବଙ୍କ ଗସ୍ତକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ପାଣି ପାଇଁ ତାତିଲେ ଲୋକେ, ହାଣ୍ଡି ମାଠିଆ ଧରି ରାଜରାସ୍ତାରେ ଲୋକେ। ପିଇବା ପାଣିକୁ ନେଇ ହାଣ୍ଡି ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ପୁରୁଷ। ଆସିକା ଥଟାଗଡ଼ ମୁଖ୍ୟ ରାସ୍ତା ତଥା ପଲାଙ୍କିବାଡ଼ି ଅବରୋଧ କରିଛନ୍ତି ଗ୍ରାମବାସୀ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାର ମଧ୍ୟ ସୂଚନା ମିଳିଛି। ଧରାକୋଟ ଥାନାର ପାଲାଙ୍କିବାଡ଼ିଠାରେ ପାଣି ସମସ୍ୟାକୁ ନେଇ ତାତିଛନ୍ତି ଲୋକମାନେ। ହାଣ୍ଡି ମାଠିଆ ରଖି 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ପରେ ଆସିକାଠାରୁ ସୋଡ଼ା ସେହଦେଶ ଦିଗପହଣ୍ଡି ଯାତାୟତ ବାଧାପ୍ରାପ୍ତ ହୋଇଛି। ଧରାକୋଟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ପଞ୍ଚାୟତରେ CDPO କାର୍ଯ୍ୟାଳୟର ମହିଳା ସୁପରଭାଇଜର ଆୟବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଭଦ୍ରକ CDPO କାର୍ଯ୍ୟାଳୟ ମହିଳା ସୁପରଭାଇଜର ତଥା ମଲ୍ଲିଲତା ଦାସ ଏବଂ ତାଙ୍କ ସ୍ୱାମୀ ଆୟବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗରେ ଗିରଫ ହୋଇଯାଇଛନ୍ତି। ଗତ 24 ତାରିଖରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ତାଙ୍କର RD ଛକସ୍ଥିତ ବାସଭବନ ଭିଜିଲାନ୍ସର 4 ଟିମ୍ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ମୋଟ 2,66,00,000 ଟଙ୍କାର ସମ୍ପତ୍ତି ଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା। ସୁପରଭାଇଜର ଶ୍ରୀମତୀ ଦାସଙ୍କଠାରୁ ଆୟ 113% ଅଧିକ ସମ୍ପତ୍ତି ଠୁଲ କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ
ମଙ୍ଗଳବାର ଦିନ ତାଙ୍କ ସ୍ୱାମୀ ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 835 କୋରୋନା ଆକ୍ରାନ୍ତ। ରାଜ୍ୟରେ ଆଉ ସୁସ୍ଥ ହୋଇଛନ୍ତି 835 କୋରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏ ଯାଏଁ ମୋଟ 991,630 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 377 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 850 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 106,503 ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 491 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 360 ଜଣ ଲୋକାଲ୍ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର, ଆର୍ଆଇ ପରୀକ୍ଷାରେ ତ୍ରୁଟିରେ ସଂଶୋଧନ। ଭୁଲ ଠିକଣା ପାଇଁ ଆର୍ଆଇ ପରୀକ୍ଷାରୁ ବାଦ ପଡ଼ିଥିବା 33 ଜଣ ଆଶାୟୀଙ୍କ ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଆଜି ସକାଳେ ଆର୍ଆଇର ତୃତୀୟପୂର୍ଣ୍ଣ ଆଡମିଟ୍ କାର୍ଡ଼ ଯୋଗୁଁ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିର୍ଲାଗଡ଼ ସରକାରୀ ମହାବିଦ୍ୟାଳୟ ପହଞ୍ଚି ଯାଇଥିଲେ କିଛି ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବା ପରେ ଆଡମିଟ୍ କାର୍ଡ଼ରେ ଭୁଲ ପରୀକ୍ଷା କେନ୍ଦ୍ର ଉଲ୍ଲେଖ କରାଯାଇଥିବାର ଜଣାପଡ଼ିଥିଲା। ଏହାପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ପାଇଁ ଟିଟାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଗୋଟିଏ ବସ୍ ଭଡ଼ା କରି ବଲାଙ୍ଗୀର ପହଞ୍ଚାଇବାକୁ ମଧ୍ୟ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ କପିଲ ଶର୍ମା। ଭାରତୀୟ ଟିଭି ଶୋରେ ଟୋକିଓ ହିରୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ସୋନି ଟିଭିରେ ପ୍ରସାରିତ ଦ କପିଲ ଶର୍ମା ଶୋରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଟିମ୍ ଗେଷ୍ଟ ଭାବରେ ଉପସ୍ଥିତ ହୋଇଥିଲେ। ଏହି ଅବସରରେ କପିଲ ଶର୍ମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶୋରେ ଉଭୟ ହକି ଟିମ୍କୁ ପଦକ ଏବଂ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ପିଢ଼ିର ଖେଳାଳି ଦୁଇ ଟିମ୍ର ଖେଳାଳିଙ୍କ ଠାରୁ ପ୍ରେରଣା ପାଇଁ ଆଗକୁ ବଢ଼ିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଆଗକୁ ଆହୁରି ସଫଳତା ସିଡ଼ି ଚଢ଼ିବ ବୋଲି ଖେଳାଳିମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ହକିକୁ ସପୋର୍ଟ କରିଥିବାରୁ କପିଲ ଶର୍ମାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, September 30 ଯାଏଁ ବଢ଼ିଲା କୋଭିଡ୍ କଟକଣା। ରାଜ୍ୟ ସରକାର ଜାରି କରିଥିବା କୋଭିଡ୍ କଟକଣା ଅବଧି ଆଜିଠାରୁ ଶେଷ ହୋଇଯାଇଛି। ଏବେ ଯାହା ବି କଟକଣା ରହିଛି ତାକୁ ଠିକ୍ ଢଙ୍ଗରେ ପାଳନ କରାଯାଉ ନାହିଁ। ଅନେକ ଲୋକ ସାମାଜିକ ଦୂରତା ରକ୍ଷା କରିବା ଦୂରର କଥା, ମାସ୍କ ପିନ୍ଧିବା ମଧ୍ୟ ଭୁଲି ଯାଇଛନ୍ତି। ରାଜ୍ୟରେ ଏବେ ଦୈନିକ 800-900 କୋରୋନା ରୋଗୀ ନୂତନ ଚିହ୍ନଟ ହେଉଛନ୍ତି। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏବେଠାରୁ ସତର୍କ ନ କରାଗଲେ ପୁଣି ରାଜ୍ୟ ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ନୂତନ ରୂପ ପାଇବ ନୀଳାଚଳ ଔଷଧ। କେନ୍ଦ୍ର ସରକାର ନୂତନ ମୁଦ୍ରୀକରଣ ବ୍ୟବସ୍ଥା ଦ୍ୱାରା ଭାରତର ଅର୍ଥନୀତିକୁ ସବଳ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କିଛି ଅଚଳ ସମ୍ପତ୍ତିରେ ପୁଞ୍ଜିନିବେଶ ପାଇଁ ଘରୋଇ ସଂସ୍ଥାକୁ ନିମନ୍ତ୍ରଣ କରାଯାଉଛି। ଏହି ସମ୍ପତ୍ତି ତାଲିକାରେ ପୁରୀର ପୁରାତନ ନୀଳାଚଳ ହୋଟେଲ ମଧ୍ୟ ରହିଛି। ସମ୍ପ୍ରତି ଏହି ହୋଟେଲ ଜରାଜୀର୍ଣ୍ଣ ଏବଂ ପରିତକ୍ତ ଅବସ୍ଥାରେ ଥିବାବେଳେ ଏହାକୁ ପୁଣି ଥରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ହକି ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଆନ୍ଥେମ୍। ମ୍ୟୁଜିକ୍ ଦେଇଛନ୍ତି ପ୍ରେମ ଆନନ୍ଦ। ହକି ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ୱତନ୍ତ୍ର ଆନ୍ଥେମ୍। ଦେଶରେ ହକି ପ୍ରତି ଉତ୍ସାହିତ ବଢ଼ାଇବା ପାଇଁ ଏହି ଆନ୍ଥେମ୍ ପ୍ରସ୍ତୁତି କରାଯାଉଛି। ଜାତୀୟ କ୍ରୀଡ଼ା ଦିବସରେ ଅବସରରେ ଏହି ସ୍ୱତନ୍ତ୍ର ଆନ୍ଥେମ୍ ଡିମି ଭିଡ଼ିଓ ରିଲିଜ୍ ମଧ୍ୟ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ପାଳନ ଅବସରରେ ଏହି ଭିଡ଼ିଓର ଉନ୍ମୋଚନ କରିଛନ୍ତି ଭାରତୀୟ ହକି ଦଳ ପୂର୍ବତନ ଅଧିନାୟକ ତଥା ଦିଲୀପ ତିର୍କୀ। ଏହାର ମ୍ୟୁଜିକ୍ ଦେଇଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା ପ୍ରେମ ଆନନ୍ଦ। ରିଲିଜ୍ ହୋଇଥିବା ଭିଡ଼ିଓର ଗୀତକୁ ଓଡ଼ିଆ ଗାୟକ ତଥା ବିଶ୍ୱଜିତ ମହାପାତ୍ର ଗାଇଛନ୍ତି। ଏହି ଆନ୍ଥେମ୍ ହକି ଖେଳାଳିଙ୍କ ପାଇଁ ସମସ୍ତ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବୁଝାଇବ ବୋଲି ଆଶା ପ୍ରକାଶ କରିଛନ୍ତି ଟିମ୍ର ଅଧିନାୟକ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ଜାରି ରହିପାରେ ସଟ୍ଡାଉନ୍। ସେପ୍ଟେମ୍ବର ମାସରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ତାହା ଏପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି। ଯଦିଓ ଏ ସାଧାରଣ ଲୋକଙ୍କ ଯିବା ଆସିବା ଠାରୁ ଫିଲ୍ମ ହଲ୍, ମଲ୍ସ, ମାର୍କେଟ୍ ସବୁକିଛି ଖୋଲିଯାଇଛି, ତଥାପି ନାଇଟ୍ କର୍ଫ୍ୟୁ ଏବଂ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ବର୍ତ୍ତମାନ କେବଳ ଭୁବନେଶ୍ୱର, ପୁରୀ, କଟକରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଜାରି ରହିଛି। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ଆସିବ ବୋଲି ଆକଳନ କରାଯାଉଥିବା ବେଳେ ରାଜ୍ୟରେ ସଂକ୍ରମଣ ସଂଖ୍ୟାକୁ ଦେଖି ସରକାର ସେପ୍ଟେମ୍ବର ଗାଇଡ୍ଲାଇନ୍ ଜାରି କରିପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, 119 ପିଲାଙ୍କ ସହ ରାଜ୍ୟରେ 850 କୋରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 850 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 119 ଜଣ ପିଲା ରହିଛନ୍ତି। ଏମାନଙ୍କ ବୟସ 18 ବର୍ଷ ମଧ୍ୟରେ ରହିଛି। ନୂତନ ଆକ୍ରାନ୍ତଙ୍କ ମଧ୍ୟରେ 491 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 360 ଜଣ ଲୋକାଲ୍ କେସ୍ ରହିଛନ୍ତି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 381 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଅନୁଗୁଳରୁ 22 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 31 ଜଣ, ବରଗଡ଼ରୁ 3 ଜଣ,
ଭଦ୍ରକରୁ 100 ଜଣ, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ 5 ଜଣ, କଟକରୁ 98 ଜଣ, ଦେବଗଡ଼ରୁ 11 ଜଣ, ଢେଙ୍କାନାଳରୁ 21 ଜଣ, ଗଞ୍ଜାମରୁ 4 ଜଣ, ଜଗତସିଂହପୁରରୁ 21 ଜଣ, ଯାଜପୁରରୁ 32 ଜଣ, ଝାରସଗୁଡ଼ାରୁ ଜଣେ, କଳାହାଣ୍ଡିରୁ 3 ଜଣ, କନ୍ଧମାଳରୁ 2 ଜଣ, କେନ୍ଦ୍ରାପଡ଼ାରୁ 27 ଜଣ, କେନ୍ଦୁଝରରୁ 16 ଜଣ, କୋରାପୁଟରୁ 4 ଜଣ, ମାଲକାନଗିରିରୁ 1 ଜଣ, ମୟୂରଭଞ୍ଜରୁ 20 ଜଣ, ନୟାଗଡ଼ରୁ 14 ଜଣ, ନୂଆପଡ଼ାରୁ 2 ଜଣ, ପୁରୀରୁ 28 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 15 ଜଣ ଓ ସୁନ୍ଦରଗଡ଼ରୁ 16 ଜଣ ଓ ଟେଷ୍ଟପୁରରୁ 77 ଜଣ ମଧ୍ୟ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।